ତମ ନାଁ ଭାଇ? ମୋ ନାଁ ରବୀନ୍ଦ୍ରନାଥ ପୁରସ୍ତମ। ଆଚ୍ଛା, କଣ ହେଇଛି? କୋଉ କାମ ତମେ କରୁଥିଲ ଆଉ କଣ ହେଇଛି? ସାର୍ ଆମେ ଗାମିଗୁଡ଼ା ଟୁ ଆମର 27 ଆରଡିଏସ୍ ଏନର୍ଜି କାମ କରିଥିଲୁ। କୋଉ ଆମର ତରଫରୁ? ସରପଞ୍ଚ ଆମର ଏନର୍ଜି ପଞ୍ଚାୟତ ତରଫରୁ ତ ସରପଞ୍ଚ ଫାଇଲ୍ ଖୋଲିଦେଲେ ତ ରାସ୍ତା ନଥିଲା, ଆମେ 5ଟା ପାଇଁ କଲୁ। ତାପରେ ଯେତେବେଳେ ଆମେ ଶୁଣିବା ପାଇଁ ପାଇଲୁ ଯେ ITDA ବାଲା ଆମ କାମକୁ ଶୋ କରିକି ତାଙ୍କେ ପଇସା ଉଠେଇ ଦେଇଛନ୍ତି। ତ ମୁଁ ଯେତେବେଳେ ବିଡ଼ିଓଙ୍କୁ କମ୍ପ୍ଲେନ୍ କଲି, ଯାଇକି କହିଲା ପରେ ତାଙ୍କେ ବି ଆସିଥିଲେ, ଫିଲ୍ଡକୁ ଆସିଥିଲେ। ତ ତାଙ୍କୁ କହିଲେ ଯେ ଆମ ଦ୍ୱାରା କିଛି ହେବ ନାହିଁ, ITDA ଅଫିସକୁ ଯାଇକରି ୱାରି କର ବୋଲି କହିଲେ। ତାପରେ ମୁଁ ଯେତେବେଳେ ନମ୍ବର ପାଇଲି ଆମର AK ପାଳ ସାର୍ଙ୍କର, ତାଙ୍କୁ ମୁଁ ଫୋନ୍ରେ ବି କଥା ହେଇଛି। ତାଙ୍କୁ କହିଲେ ଯେ ନାଇଁ ତମ କାମକୁ କେମିତି ଅଲଗା ଜଣେ ଉଠେଇଦେବ ପଇସା, ସେଟା ସମ୍ଭବ ନାହିଁ ବୋଲି କହିଲେ। ଇନକ୍ୱାରି ପାଇଁ ଆସନ୍ତୁ ବୋଲେ ଇନକ୍ୱାରି ପାଇଁ ଆସିବେ ବୋଲି କହିଲେ, ଆସିଲେ ନାହିଁ। ତାପରେ ଆଉ ବାରମ୍ବାର ଫୋନ୍ କଲାରୁ ଧମକେଇଲେ, କ'ଣ କରିଦେବୁ କର କହିଲେ। ଆଚ୍ଛା, ଆଉ କିଏ କ'ଣ କହୁଛନ୍ତି? ଆଉ ତାଙ୍କର ଯୋଉ ସମ୍ପର୍କୀୟ ଲୋକମାନେ କହିଲେ ଯେ ତମେ କାହିଁ ବାରମ୍ବାର ଫୋନ୍ କରୁଛ ଜେଇଙ୍କୁ, ଏମିତି ସେମିତି ବୋଲି ଧମକେଇଲେ ଆମକୁ। ତ ଆମେ ଏ କାମ ପାଇଁ ବୋଲି ଦେଖନ୍ତୁ ଫରେଷ୍ଟର ସାର୍ଙ୍କୁ ବି ପଇସା ପତ୍ର ଦେଇଛୁ। ସେତେବେଳେ ଯେତେବେଳେ ଗଛ ଉପୁଡ଼ିଗଲା କି ନା, ଗଛ ପତ୍ର ଭାଙ୍ଗିଗଲା ମାଟି ଖୋଳିଲା ଟାଇମ୍ରେ ଗଛ କେତେଟା ଖସିଗଲା, ତ ଆମର ଫରେଷ୍ଟର ଆଜ୍ଞାଙ୍କୁ ବି ପଇସା ପତ୍ର ଦେଇକରି ଆମେ କାମ କରିଛୁ। ସେତେବେଳେ ପୁରା ପାହାଡ଼ ଥିଲା, ଏବେ ତ ଟିକେ ଘାଟି କଟିଂ କରାହେଇଛି। ତ ଆମେ ଚାହୁଁଛୁ କ'ଣ, ଏଇ ଆମର ଯେଉଁ ପଇସା ଯେଉଁ ଉଠା ହେଇଛି, ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ଉପରେ ଟିକେ ଆକ୍ସନ୍ ନିଆଯାଉ ବୋଲି। ନାଁଟା କ'ଣ ଭାଇ ତମର? ମୋ ନାଁ ଜାମାଲି କୁରୁମାନା। କ'ଣ ଅସୁବିଧା ହେଇଛି ଗାଁରେ? ଗାଁରେ ବୋଲେ ଆମକୁ ସରପଞ୍ଚ ଏନର୍ଜି କାମ ଆଇଛି ବୋଲି କରି 10 ଲକ୍ଷ କାମ ଦେଲେ ୱାର୍କ କାର୍ଡ଼। ସେ ୱାର୍କ କାର୍ଡ଼ ଦେବାରୁ ଆମେ ଗାମିଗୁଡ଼ାରୁ ସାଥି ବିଷୟ RD ରୋଡ଼ ପର୍ଯ୍ୟନ୍ତ କାମ ଆମେ କରିଦେଲୁ। କଲା ପରେ ଆମେ ବିଲ୍ ପାଇଁ ଗଲେ ସେ ଏନର୍ଜି ଯେ ତାର ସନ୍ତକ ତାର ପାଖକୁ ଯାଅ ବୋଲି କରି ଏମିତି କହି ଆମକୁ 2 ବର୍ଷ ହେଉଛି ବୁଲେଇ ଦେଉଛନ୍ତି। ତାପରେ ଆମେ ପଇସା ପାଇପାରୁନୁ। ହେଲେ ଆମେ ତ ଏ ଗାମିଗୁଡ଼ାରେ ଗୋଟେ ତ ରାସ୍ତା ଅଛି, ଆଉ କୁଆଡ଼େ ରାସ୍ତା ଅଛି? ଆଉ ତାଙ୍କେ ଏବେ କ'ଣ ହେଇଛି, କେମିତି କ'ଣ ଜାଣିଲ? ଏବେ କ'ଣ ବିଲ୍ କିଏ କରିଦେଇଛନ୍ତି ବୋଲଛ? ବିଲ୍ ବୋଲେ ଆମେ ଲୋକମାନେ କହିବା ହିସାବରେ ଆମେ ବିଲ୍ ତୁମର ଉଠେଇ କାଇ ଦେଇଛନ୍ତି କରି କହିଲେ ସରପଞ୍ଚ। ଆଚ୍ଛା, ଏ କାମକୁ ମାନେ ତମେ ଯୋଉଟା କରିଥିଲ ତମ କାମକୁ ଦେଖେଇ କ'ଣ କରୁଛନ୍ତି? ଆମ କାମକୁ ଦେଖିବାରେ ଆଉ ITDAରେ ତାଙ୍କେ ପଇସା ITDA ବାଲା ମାନେ ପଇସା କରି ଉଠେଇ କରି ତାଙ୍କେ ଖାଇ ଦେଇଛନ୍ତି। ତମେ ପାଇନ କିଛି ପଇସା? ପଇସା ପାଇନୁ, ଆମେ ଗୋଟେ 30,000 କେତେ ପାଇଲୁ। ठीक है भाई, नंबर करना चाहता हूँ। स्टोरी हो बताओ। ठीक है भाई, नंबर करना चाहता हूँ। नाटा कौन भाई तुम्हारा? मोर ना जामाल कुरुमाना।
अच्छा कौन असुविधा है गाँव में? ଗାଁରେ ବୋଲେ ଆମକୁ ସରପଞ୍ଚ ଏନର୍ଜି କାମ ଆଇଛି ବୋଲି କରି 10,000 10 ଲକ୍ଷ କାମ ଦେଲେ ୱାର୍କ କାର୍ଡ ସେ ୱାର୍କ କାର୍ଡ ଦେବାରୁ ଆମେ ଗାମିଗୁଡ଼ାରୁ ସାଥି ବିଷୟ ଆରଡି ରୋଡ ପର୍ଯ୍ୟନ୍ତ କାମ ଆମେ କରିଦେଲୁ କଲା ପରେ ଆମେ ବିଲ୍ ପାଇଁ ଗଲେ ସେ ସେ ଏନର୍ଜି ଯେ ତାର ସନ୍ତକ ତାର ପାଖକୁ ଯାଅ ବୋଲି କରି ଏମିତି କହି କରି ଆମକୁ 2 ବର୍ଷ ହେଉଛି ବୁଲେଇ ଦେଉଛନ୍ତି ତାପରେ ଆମେ ପଇସା ପାଇପାରୁନୁ ହେଲେ ଆମେ ତ ଏ ଗାମିଗୁଡ଼ାରେ ଗୋଟେ ତ ରାସ୍ତା ଅଛି ଆଉ କୁଆଡ଼େ ରାସ୍ତା ଅଛି ଆଉ ତାଙ୍କେ ହେଲେ ଏବେ କଣ ହେଇଛି କେମିତି କଣ ଜାଣିଲ ଏବେ କଣ ବିଲ୍ କିଏ କରିଦେଇଛନ୍ତି ବୋଲଛ? ବିଲ୍ ବୋଲେ ଆମେ ଲୋକମାନେ କହିବା ହିସାବରେ ଆମେ ବିଲ୍ ତୁମର ଉଠେଇ କାଇ ଦେଇଛନ୍ତି ବୋଲି କରି କହିଲେ ସରପଞ୍ଚ। ଆଚ୍ଛା ଏ କାମକୁ ମାନେ ତମେ ଯୋଉଟା କରିଥିଲ ତମ କାମକୁ ଦେଖେଇ କଣ କରୁଛନ୍ତି? ଆମ କାମ ଦେଖିବାରେ ଆଉ ଆଇଟିଡିଏରେ ତାଙ୍କେ ପଇସା ଆଇଟିଡିଏ ବାଲା ମାନେ ପଇସା କରି କରି ଉଠେଇ କରି ତାଙ୍କେ ଖାଇ ଦେଇଛନ୍ତି ତମେ ପାଇନ କିଛି ପଇସା? ପଇସା ପାଇନୁ ଆମେ ଗୋଟେ 30,000 କେତେ ପାଇଲୁ।